ହାତୀଙ୍କୁ ଅଟକାଇବ ବିଦ୍ୟୁତ ତାର, ଓଡ଼ିଶା ଆପଣାଇବ ଆସାମ ମଡେଲ, ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ, କେମିତି କମିବ ହାତୀ ମଣିଷ ଲଢ଼େଇ, କେମିତି ଲାଗିବ ହାତୀ ବୃତ୍ତିରେ ବ୍ରେକ୍। ରାଜ୍ୟରେ ବଢ଼ି ଚାଲିଥିବା ହାତୀ ବୃତ୍ତିକୁ ନେଇ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଆସାମ ଭଳି ଓଡ଼ିଶାରେ ନିର୍ମାଣ ହେବ ସୋଲାର ଇଲେକ୍ଟ୍ରିକ୍ ଫେନ୍ସିଂ, ଏହାଦ୍ୱାରା ଜଙ୍ଗଲରୁ ଜନବସତି କିମ୍ବା ଚାଷ ଜମି ଆଡ଼କୁ ଆସିପାରିବେ ନିହାତି, ଫଳରେ ହାତୀ ମଣିଷ ଭିତରେ ତିକ୍ତତା କମିବ। କେନ୍ଦ୍ର ସରକାର ଦେଉଥିବା କାମ୍ପା ଭୋଟକୁ ସୋଲାର ଇଲେକ୍ଟ୍ରିକ୍ ଫେନ୍ସିଂ ନିର୍ମାଣରେ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। हमारे उसके बचाव के लिए जहां हम लोगों को कई प्रकार से, जैसे असम के अंदर में आज भी यहां बातचीत हुई है कि असम में उन्होंने सोलर एक ये क्या कहते हैं वेरियस जिसको कहते हैं इलेक्ट्रिकल फेंसिंग, और जिससे सॉक्ड होता है और गांव की तरफ बढ़ने से हम उसको हाथी को रोकते हैं। तो इस प्रकार की व्यवस्था यहाँ भी कुछ जगहों पर करने का उन्होंने विचार किया है, और उसके लिए केंद्र सरकार और राज्य सरकार के वन विभाग पर्यावरण विभाग के द्वारा सम्मिलित जो भी सहयोग हो सकता है वो किया जा रहा है, और हम जो हाथी का स्वभाव है उसके स्वभाव के अनुकूल हम नहीं चाहेंगे कि यहाँ उसके कारण कन्फ्लिक्ट होता रहे, तो उस पर भी बहुत बड़ी राशि हम लोग प्रदान करते रहे राज्यों को, और राज्य सरकार के साथ भी हमारी वार्ता चल रही है, उसके लिए जो सहयोग उनका प्रस्ताव आएगा तो हम लोग निश्चित रूप से उसको स्वीकृत करेंगे। 1979 हाथी गणना अनुसार राज्य में 2044 हाथी थे, ହେଲେ 2017 ରାଜ୍ୟରେ ହାତୀ ସଂଖ୍ୟା 1976କୁ ଖସି ଆସିଲା। ସରକାରୀ ତଥ୍ୟ କହୁଛି 2010ରୁ 2021 ମାର୍ଚ୍ଚ ମାସ ମଧ୍ୟରେ ମୋଟ 834 ହାତୀଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ 135, ଟ୍ରେନ୍ ଧକ୍କାରେ 31 ଓ ଦାନ୍ତ ପାଇଁ ଶିକାର ଯୋଗୁଁ 86 ହାତୀଙ୍କର ମୃତ୍ୟୁ ହୋଇଛି। ହାତୀ ମଣିଷ ଲଢ଼େଇରେ ହାତୀ ଆକ୍ରମଣରେ 2011ରୁ 2020 ମଧ୍ୟରେ 715 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 337 ଜଣ ଗୁରୁତର ହୋଇଛନ୍ତି। ହାତୀ ଚଲାପଥ ଅଞ୍ଚଳଗୁଡ଼ିକ ସୁରକ୍ଷିତ ନଥିବା ବେଳେ ରାଜ୍ୟରେ ହାତୀଙ୍କ ପାଇଁ ଚିହ୍ନଟ ହୋଇଥିବା 14 କରିଡରର ବିଜ୍ଞପ୍ତି ପ୍ରକାଶ କରାଯାଇ ନଥିବାରୁ ହାତୀ ଜନବସତି ଆଡ଼କୁ ମୁହାଁଉଥିବା ଜଣାପଡ଼ିଛି। ସାମ୍ ଷ୍ଟାଇଲରେ ଯେଉଁ ସୋଲାର ଫେନ୍ସିଂ କଲେ, ଆମର ସୋଲାର ଫେନ୍ସିଂ ଆଗରୁ ଗଭର୍ଣ୍ଣମେଣ୍ଟ ଆମର ରାଜ୍ୟ ସରକାର ଗୋଟେ ସ୍କିମ୍ ଅଲରେଡ଼ି ଆମର ଆପ୍ରୁଭ୍ କରିଛି, ସେଇଟା ତ ଆମେ କହୁଛୁ ଜନ ସୁରକ୍ଷା ଗଜ ରକ୍ଷା ସ୍କିମ୍ଟା ଗୋଟେ ଆମର ହେଇଛି। ସେ ସ୍କିମ୍ରେ ଆମର ଆମର ଦେଖନ୍ତୁ ସୋଲାର ଫେନ୍ସିଂ ଆଗରୁ ଆମ ରାଜ୍ୟରେ ହେଉଛି, କିନ୍ତୁ ତା'ର ପ୍ରୋବ୍ଲେମ୍ ଗୋଟେ ଆସିଥିଲା, ତା'ର ରକ୍ଷଣାବେକ୍ଷଣ ଏତେ ହେଇପାରୁନଥିଲା, ସେଥିପାଇଁ ସେ ଅଳ୍ପ ସମୟ ଭିତରେ ଖରାପ ହେଇଯାଉଥିଲା। କିନ୍ତୁ ଆମେ ବର୍ତ୍ତମାନ ସେଥିପାଇଁ ରାଜ୍ୟ ସରକାର ଯାହା ଆମର ଗୋଟେ ସ୍କିମ୍ଟା ଆପ୍ରୁଭ୍ କରିଛି, ସେ ସ୍କିମ୍ରେ ଆମର ଲୋକମାନଙ୍କର ଭାଗିଦାରୀଟା ନେଇକରି ତାକୁ କରିବା, ସେଥିରେ ଲୋକମାନେ ତାର ଦାୟିତ୍ୱ ନିଅନ୍ତୁ। ସରକାରୀ ତଥ୍ୟ କହୁଛି ହାତୀ ମଣିଷ ଲଢ଼େଇ ସମାଧାନ ପାଇଁ 2010ରୁ 2020 ମଧ୍ୟରେ 1,070.69 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତଥାପି ହାତୀ ମଣିଷ ଲଢ଼େଇ କମିବା ପରିବର୍ତ୍ତେ ବଢ଼ିବା ଘଟଣା ଖର୍ଚ୍ଚ ହୋଇଥିବା ଟଙ୍କାର ସଠିକ୍ ବିନିଯୋଗ ନେଇ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସତରୂପା ସାମନ୍ତରାୟ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।